ଇଜ୍ଜତ ନା ଯେ ଆଉ ଗୋଟେ ଝିଅକୁ ବାହା ହେଉଛି। ଥାନାକୁ ଯାଇଥିଲି, ସେ ମୋତେ ନ୍ୟାୟ ଦେଲେନି। ହଁ, ଥାନାବାଲା କ'ଣ କିଛି ଅଭିଯୋଗ ମାନେ ଶୁଣିନାହାନ୍ତି ଆଜି ପର୍ଯ୍ୟନ୍ତ? କ'ଣ କହିଛନ୍ତି ଆପଣଙ୍କୁ? କ'ଣ ପ୍ରତିଶ୍ରୁତି ଦେଇଛନ୍ତି? ସେ କହିଥିଲେ ଆମେ ନ୍ୟାୟ ଦେବା ପାଇଁ। କେଉଁ ଥାନାବାଲା ଆପଣଙ୍କୁ କହିଛନ୍ତି? ସାକ୍ଷ୍ୟବଳା। ସାକ୍ଷ୍ୟବଳା ଥାନା କ'ଣ କହିଛନ୍ତି? କହିଲେ ଆମେ ନ୍ୟାୟ ଦେବୁ, ତାକୁ ବାହାରି କରିବୁନୁ। ଆପଣ କେତେ କେଉଁ ଦିନ ଆପଣ ଏଇ ଅଭିଯୋଗ କରି କେଉଁ ଦିନ ହେଇଥିଲା ଏଇ ଘଟଣାଟା ଘଟିଛି କହିଲେ? ମୋ ସ୍ୱାମୀ ତା ବାପାର ତା ଭାଇର ନଥିଲି, ବାହାରକୁ ଯାଇଥିଲୁ, ମୁଁ ଘରେ ଥିଲି। ଘରେ ଥିବା ଅବସ୍ଥାରେ ଝିଅ ଥିଲା ଘରେ। ତା'ପରେ ମୁଁ ବାହାରକୁ ଯାଇସାରିବା ପରେ ସେ ଜବରଦସ୍ତୀ ଆସିକିରି ମୋ ଝିଅକୁ ଟେକିକିରି ନେଇଛି ନା। ଟେକିକି ନେଲା, ନେଇସାରିବା ପରେ ମୁଁ ସେଇଠୁ ଝିଅକୁ ହନେଇଲା ବେଳକୁ ଖୋଜିଲା ବେଳକୁ ଝିଅ ନାହିଁ। ତା'ପରେ ଖୋଜ ଖବର କଲି, ଖୋଜ ଖବର କଲାବେଳକୁ ସେ ଆଣିକିରି ରଖିଛି ତା ପିଇସୀ ଘରଠି। ପିଇସୀ ଘରଠି ରଖିବା ପରେ ସେଇଠୁ ମୁଁ ଆସିଲି ଥାନାକୁ। ଥାନାରେ ଏଫଆଇଆର୍ ଦେଇସାରିବା ପରେ ମୋତେ କହୁଛି, ହଇଲ ତୁ କ'ଣ ଯାଇଥିଲୁ ଥାନାକୁ ଆଉ କେସ୍ ଦେବାକୁ? କିଏ କହିଲା? ତା ପିଇସୀ ନା। ଯେତେବେଳେ ଏତକ କହିଲା, ମୁଁ କହିଲି ମୁଁ ଯାଇନି ତା ତୋ ପୁତ୍ର ନାଁରେ ଥାନାରେ କେସ୍ ଦେବାକୁ। ମୁଁ ଲିଖୋଜ ବୋଲି ମୋ ଝିଆରିକି ଏ ମୋ ଝିଅକୁ ମୁଁ ଯାଇଛି ଖୋଜିବା ପାଇଁକି, ଲେଖିଦେଇକିରି ଆସିକିରି ନା। ଏତକ କହିଦେଇକିରି ମୁଁ ରହିଲି ନା। ତୁ ଯଦି କେସ୍ ଉଠେଇବୁ ତ ଉଠା, ଯଦି କେସ୍ ନ ଉଠେଇବୁ ଆଉ ତୋ ଝିଅର ମଲା ମୁହଁ ଦେଖିବୁ। ମୁଁ କହିଲି ତାହେଲେ ତୁ ମାରି ସାର, ମୁଁ କେସ୍ ଉଠେଇବି ଆଉ। ଥାନାବାଲା ଆପଣଙ୍କୁ କ'ଣ କହିଛନ୍ତି? ଥାନାବାଲା କ'ଣ କହିଛନ୍ତି? କ'ଣ ଥାନାବାଲା ତ ରିକ୍ସ ନେଲେନି। ଥାନାବାଲା ରିକ୍ସ ନେଇନାହାନ୍ତି କିଛି? ଆଜ୍ଞା। କେତେ ଦିନ ହେଲା ଆପଣ ଅଭିଯୋଗ କରୁଛନ୍ତି ଥାନାରେ? ଅଭିଯୋଗ ବୋଲି କେତେ ଦିନ କହିଲି, ଦୁଇ ମାସ ହେଲାଣି। ଆଉ ଆପଣଙ୍କ ଅଭିଯୋଗ ଶୁଣାଯାଇନି? ଆଜ୍ଞା। ଥାନା ସାକ୍ଷୀ ହେବ? ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ। ପ୍ରଭା ସାହୁ, ମୁଁ ଓଡ଼ିଶା ନାରୀ ସୁରକ୍ଷା ମଞ୍ଚର ସମ୍ପାଦିକା। କ'ଣ କହିବା, ସେ ଆପଣ ଯେଉଁ ଅଭିଯୋଗକାରୀଙ୍କର ସେ ଯେଉଁ ରହିଛନ୍ତି ଆପଣ କ'ଣ? ତାଙ୍କର ଅଭିଯୋଗ ଦେଇଥିଲେ ଯେ ଲକ୍ଷ୍ମୀପ୍ରିୟା ପରିଡ଼ା ତାଙ୍କର ଯେଉଁ ବୁଲୁ ପରିଡ଼ା ନାମକ ଜଣେ ଯୁବକ ତାଙ୍କୁ ନେଇ 2-3 ଦିନ ତାଙ୍କ ପିଇସୀ ଘରେ ରଖି ତା ସହିତ ଶାରୀରିକ ସମ୍ପର୍କ ରଖି ତାକୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଲେ ଦେବା ଫଳରେ ଏମାନେ ଯାଇକି ଥାନାରେ ଜଣାଇଲା ଫଳରେ ଥାନାବାଲା ତା ସହିତ ଏଇ ସମସ୍ୟାକୁ ସମାଧାନ କରିବା ପାଇଁ ଚାହିଁଥିଲେ। ଯାହା ଯେହେତୁ ଏ ପୁଅ ବି ରାଜି ହେଲା ନାହିଁ କି ମୁଁ ମ୍ୟାରେଜ୍ ବିବାହ କରିବି ନାହିଁ, ତେଣୁକରି ସେ ପୁଅ ଜେଲ୍କୁ ଗଲା। ଜେଲ୍କୁ ଯିବା ଫଳରେ ତା'ର ମାସେ କେତେ ଦିନ ହେଇନି ସେ ଜେଲ୍ରୁ ପଳେଇ ଆସିଲା। 376 ଦଫା ଲଗାଇକି ସେମାନେ ତାକୁ ଜେଲ୍କୁ ପଠାଇଥିଲେ, କିନ୍ତୁ 376 ଲାଗିଥିଲେ ବି ତାକୁ ସେ କେମିତି ଭାବରେ ଏତେ ଶୀଘ୍ର କରୋନା ସମୟରେ ସେ ବେଲ୍ ହେଇକି ଆସିଲା। ଆଉ ବେଲ୍ ହେଇକି ଆସିକି 13 ଦେଉଛି ଏ ଝିଅକୁ ଯେ ମୁଁ ଏଇଭଳିଆ ଝିଅଙ୍କ ସହିତ ଶାରୀରିକ ସମ୍ପର୍କ ରଖିବି ଏବଂ ମୁଁ ବି ତୁମରି ସାମ୍ନାରେ ମ୍ୟାରେଜ୍ କରିବି, ଆଉ ତୁମେ ବି କିଛି କରିପାରିବନି, ଏ ପୋଲିସବାଲା ବି ମୋର କିଛି କରିପାରିବେନି। ସିଏ ଆମେ ଜାଣିବା ପାଇଁ ପାଇଲୁ, ଥାନା ଅଧିକାରୀକୁ ଯାଇଥିଲୁ, ଥାନା ଅଧିକାରୀଙ୍କୁ ଏ ବିଷୟରେ ପଚାରିବାରୁ ଥାନା ଅଧିକାରୀ ନିଜେ କହିଲେ ଯେ ସିଏ ମୋତେ ବି ଜଣାଇଛି ଯେ ମୁଁ ବିବାହ କରିବାକୁ ଯାଉଛି। ତା ନାଁରେ ଆଗରୁ ବି ଗୋଟେ ରେପ୍ କେସ୍ ଥିଲା, ଆଗରୁ ଗୋଟେ 354 ଗୋଟେ କେସ୍ ଥିଲା। ଏତେ କେସ୍ ଥାଇକି ତାକୁ କେମିତି ଭାବରେ ଏ ନ୍ୟାୟ ମିଳିଲା ଯେ ସିଏ ବର୍ତ୍ତମାନ ବିବାହ କରିବା ପାଇଁ ଯାଉଛି? ଯଦି ଏଇଭଳି ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ଆମେ ଆଗାମୀ ଦିନରେ ଆମେ ଏବେ ଯାଉଛୁ ଏସ୍ପିଙ୍କି ଜଣାଇବା ପାଇଁ। ଯଦି ଏସ୍ପି ଏହାର କିଛି ପଦକ୍ଷେପ ନ ନିଅନ୍ତି କି ସେ ବିଭାଗର ବନ୍ଦ କରି ସେ ପିଲାରକୁ ଇଏକୁ ଅପେକ୍ଷା ନ କରନ୍ତି ତାହେଲେ ଆମେ ଆଗାମୀ ଦିନରେ ଥାନା ଘେର କରୁ। ଧନ୍ୟବାଦ।